କେନ୍ଦ୍ର ସରକାର ଦେଶର ଭିନ୍ନ ଭିନ୍ନ ରାଜ୍ୟରେ 5G ନେଟୱର୍କ ମୂଳ କରିଛନ୍ ଆର୍ ଇଟାକେ ଆଇ କାଙ୍ଗେ ରଖିକିନା କଳାହାଣ୍ଡି ଜିଲ୍ଲା ପ୍ରଶାସନ ବିଲ୍ ଆଖ୍ୟା ହେଇଛି। ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ୍ନେ ଥିବାର ହସ୍ତତନ୍ତ୍ର ବୟନଶିଳ୍ପ କାଠ କାରିଗରୀ ଆର୍ ହାବସ୍ପୁରୀ କପଡ଼ା ଟେରାକୋଟା କାଠେ ବନାଇଥିବାର ହାତୀବାଗୀର ଭିନ୍ନ ଭିନ୍ନ ଜିନିଷ ଘରେ ଥାଇକିନା ଲୋକମାନେ ଅନ୍ଲାଇନ୍ରେ କିଣିପାରିବେ। ରାଇଜ ରାଇଜ ବାହାରେ ଦେଶ ତଥା ଦେଶ ବାହାରେ ଲୋକେ କଳାହାଣ୍ଡିର କଳା ଦେଖିପାରିବା ସଙ୍ଗେ ଫ୍ଲିପକାର୍ଟ ଆମାଜନ୍ ସଙ୍ଗେ ମେସୋ ବାଗିର ଭିନ୍ନ ଭିନ୍ନ ଆପ୍ରେ ସାମାନ ମଗେଇ ପାରିବେ। କଳାହାଣ୍ଡି ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଗୋଟେ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଥିଲେ। ସାଂସଦ ବିଧାୟକଙ୍କ ସଙ୍ଗେ ଜିଲ୍ଲାର ବହୁ ବିଭାଗର ଅଧିକାରୀମାନେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଳାହାଣ୍ଡି ଗୋଟେ କଳାର ହାଣ୍ଡି, କଳାହାଣ୍ଡିର କଳା ସଂସ୍କୃତି ଗଡ଼ଜାତ ଅଞ୍ଚଳ ଗଡ଼ଜାତ ସମୟରୁ ବିଭିନ୍ନ କଳା ସଂସ୍କୃତି ଯାହାକି ଜିଲ୍ଲା ଭିତରେ ସୀମିତ ଥିଲା କିମ୍ବା ରାଜ୍ୟ ଭିତରେ ସୀମିତ ଥିଲା, ଏବେ ସାରା ଦେଶରେ ବିଭିନ୍ନ ରାଜ୍ୟରେ ପାଇବେ, ବିଭିନ୍ନ ଦେଶରେ ପାଇବେ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପଟେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପ୍ରଡ଼କ୍ଟ ଯେତିକି ବଢ଼ିବ କଳାହାଣ୍ଡିର ସୁନାମ ସେତିକି ବଢ଼ିବ, ଏବଂ ଏହା ପାଇଁ ପୋର୍ଟାଲ କରାଯାଇଛି। କିଛି ଆଡ଼ଭାଇସ୍ ଦେଲେ ଆମର ରାଜ୍ୟସଭା ମେମ୍ବର, ତାଙ୍କ କଥାକୁ ଗ୍ରହଣ କରାଯାଇଛି। ଏବେ ଆମେ ଗୋଟେ ରିଟେଲ ଇନାଗୁରେଟ୍ କରୁଛୁ, ତାପରେ ଆମେ ତାକୁ ଅନଲାଇନ୍ ମଧ୍ୟ କରିବୁ। ଏବଂ ଏ ପ୍ରଡ଼କ୍ଟରେ ଯେଉଁମାନେ ଗାଁ ଗଣ୍ଡାର ଲୋକ ଯେଉଁମାନେ ଇନଭଲ୍ଭ ହେଉଥିଲେ, ଯଦି ମାର୍କେଟିଂ ପ୍ରପର୍ଲି ହେଇପାରିବ ତାହେଲେ ଆହୁରି ବଢ଼ିଆ ହେବ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନିଆହେଇଛି, କାହିଁକି ନା ଆଜିର ଦୁନିଆ ହେଉଛି ଡିଜିଟାଲ ଦୁନିଆ, ଯେଉଁଥିରେ କି ଆମେ ସମସ୍ତେ ପ୍ରାୟ ଘରେ ବସି ଅନଲାଇନ୍ରେ ଏକା ପେମେଣ୍ଟ କରିକି ପରଚେଜ କରିକି ଜିନିଷ ସବୁ କିଣୁଛୁ, ଆଉ ଆମକୁ ମାର୍କେଟ ଯିବାକୁ ପଡ଼ୁନି। ଦେଶ ବିଦେଶରେ ଆମେ ବି ଥାଇକିନା ଆମେ କାଶ୍ମୀରର, ଜାମ୍ମୁର ତଥା ପଞ୍ଜାବର ସବୁ ଆଡ଼ର ହ୍ୟାଣ୍ଡଲୁମ୍ ଜିନିଷ ଆମେ ପ୍ରିଫର କରୁଛୁ, ଯେଉଁଟାକି ଆମେ ଘରେ ବସିକି ଆମାଜନ୍ ଫ୍ଲିପକାର୍ଟ ଏହିସବୁଠୁ ଆମେ ଆଣୁଥିଲୁ। ଆଉ ଯେହେତୁ ଆମର କଳାହାଣ୍ଡିର ଲୋକଙ୍କର ଯେଉଁ ଶିଳ୍ପୀଟା ବାହାରକୁ ଯାଇପାରୁନଥିଲା ହସ୍ତତନ୍ତ୍ରଟା, କିନ୍ତୁ ଏଇଟା ସେଇଟା ବହୁତ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇପାରିଛି, ଯେଉଁଥିରେ କି ସମସ୍ତେ ମାନେ ଖୁସି ହେବେ, କିଣିପାରିବେ, ଉପଲବ୍ଧ କରିପାରିବେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।